ଅବନୀ ଏବର୍ଷ ବି ଫେଲ୍ ହେଲା। ଆଶ୍ଚର୍ଯ୍ୟ ହୋଇ ଅଭୟ ବାବୁ ପଚାରିଲେ। ମନୋରମା ମନ ଦୁଃଖ କରି କହିଲେ, ହଁ ରେ ଅଭୟ, ସେଥିପାଇଁ ଆମ ଘରେ କାହାରି ମନ ଭଲ ନାହିଁ। ବରାବର ଟ୍ୟୁସନ ହେଇଛି, ଚଗଲା ହେବା, ଦୁଷ୍ଟାମି କରିବା ତାର ତ କେବେ କେହି ଦେଖିନାହିଁ। କାହିଁକି ଏପରି ହେଉଛି? ଚଗଲା ନହେଲେ କ'ଣ ହେବ? ବୋଧ ହୁଏ ମନ ଦେଇ ପାଠ ପଢ଼ୁନାହିଁ। ତାକୁ ଟିକେ ବୁଝେଇ ଦେଲେ ଭଲ ହେବ। ଏତିକିରେ ମା ଆଉ ମାମୁଁଙ୍କର ଗପ ସରିଲା। ସଞ୍ଜବେଳେ ମା ଚଉରା ମୂଳରେ ଦୀପଟିଏ ଜାଳି ଦେଇ ଆସିଲେ। ଚଉରା ପାଖରେ ମାମୁଁଙ୍କ ସହ ଅବନୀ ବସିଥିଲା। ମାମୁଁ କହିଲେ, ଆରେ ଅବନୀ, ଦେଖିଲୁ ଏ ଦୀପଟି କେମିତି ଖାଲି ଉପରକୁ ଶିଖା ଟେକି ଜଳୁଛି। ଖାଲି ତ ଦୀପ ନୁହେଁ, ଚୁଲି ନିଆଁ, ଅଗ୍ନି ନିଆଁ ବି ଉପରକୁ ଶିଖା ଟେକି ଜଳେ। ଆମ ବାଘମରା ପାହାଡ଼ର ନିଆଁ ବି ସେମିତି ଜଳେ ଯେ ସତେ ଯେପରି ଆକାଶକୁ ଉଠିଯିବ। ଅବନୀ କହିଲା, ତୁ ଠିକ୍ କହିଛୁ ଅବନୀ। ନିଆଁ ଆଉ ଧୂଆଁ ତାର ଯେତେ ଶକ୍ତି ଅଛି ସେ ତା ବଳରେ ଖାଲି ଉପରକୁ ଉଠୁଛି। ଫଳରେ ଦାଉ ଦାଉ ହୋଇ ଜଳୁଛି, ଆଲୋକ ଦେଉଛି। କିଏ ରୋଷେଇ କରୁଛି, କେଉଁଠି କଳକାରଖାନା ଚାଲୁଛି, ଆହୁରି କେତେ କ'ଣ ହେଉଛି। ଆଗେ ଯେତେବେଳେ ବିଜୁଳି ବତୀ ନଥିଲା, ଏଇ ନିଆଁ ସାହାଯ୍ୟରେ ଅନ୍ଧାର ଦୂର ହେବା ସହିତ ଅନ୍ୟ ସବୁ କାମ ଚଳୁଥିଲା। ସେଇ ନିଆଁ ହେଉଛି ଗୋଟିଏ ଶକ୍ତି। ସେଇ ଶକ୍ତି ବଳରେ ସେ ଉପରକୁ ଉଠେ। ବୁଝିଲୁ ଅବନୀ? ମଣିଷ, ଜୀବ, ଜନ୍ତୁ, ଗଛଲତା ଦେହରେ ମଧ୍ୟ ଶକ୍ତି ଅଛି। ସେ ଶକ୍ତିକୁ ଯିଏ ବ୍ୟବହାର କରେ, ଏଇ ନିଆଁ ଭଳି ସେ ଉପରକୁ ଉଠେ, ଅର୍ଥାତ୍ ସେ ଉନ୍ନତି କରେ। ପାଠପଢ଼ା, ଖେଳ କସରତ, ପରିଶ୍ରମ, ଆବିଷ୍କାର, ଉଦ୍ଭାବନ, ଗବେଷଣା, ଏପରିକି ଚାଷବାସ ମଧ୍ୟ ସେହି ଶକ୍ତି ବଳରେ ହୁଏ। ଯିଏ ସେ ଶକ୍ତିର ବ୍ୟବହାର ନ କରେ, ମାନେ ଚେଷ୍ଟା ନ କରେ, ସେ ସବୁ କାମରେ ପଛୁଆ ହୁଏ, ଅଳସୁଆ ପାଲଟି ଯାଏ, ମୂର୍ଖ ହୁଏ। ତୋ ଦେହରେ ବି ସେମିତି ଶକ୍ତି ଅଛି। ତା ହେଉଛି ସ୍ମରଣ ଶକ୍ତି ବା ମନେ ରଖିବା ଶକ୍ତି। ତୁ ତାକୁ କାମରେ ଲଗାଇ ନାହୁଁ ବୋଲି ପାଠ ମନେ ରଖିପାରୁନୁ, ଫେଲ୍ ହେଉଛୁ। ଏଥର ତୋର ସେ ଶକ୍ତିକୁ କାମରେ ଲଗା, ଚେଷ୍ଟା କର। ଦେଖିବୁ ପାଠ ପଢ଼ାରେ ତୁ କେବେ ହେଲେ ହଟିବୁ ନାହିଁ, ଭଲ ଭାବରେ ପାସ୍ କରିବୁ। ସତରେ ମାମୁଁଙ୍କର ଏ ସରଳ ଉପଦେଶ ଅବନୀର ଶିରା ପ୍ରଶିରାରେ ଯେମିତି ଭେଦିଗଲା। ଏଣିକି ଆଶ୍ଚର୍ଯ୍ୟ ଭାବରେ ସେ ପାଠପଢ଼ାରେ ଉନ୍ନତି କଲା। ମନ ଲଗେଇ ପାଠ ବି ପଢ଼ିଲା। ସରୋଜ ପଚାରିଲା, ଆରେ ଅବନୀ, ତୁ ଏତେ ଗଧ ଥିଲୁ, ଏବେ ଏମିତି ଭଲ ପଢ଼ିଲୁ କେମିତି? ଆମକୁ ତ ଏକଥା ମ୍ୟାଜିକ୍ ଭଳି ଲାଗୁଛି। ଅବନୀ ହସି ହସି କହିଲା, ଭାଇ, ମୋର ସ୍ମରଣ ଶକ୍ତିକୁ ମୁଁ କାମରେ ଲଗାଇବାରୁ ଆଜିକାଲି ସବୁ ପାଠ ମନେ ରହୁଛି। ଆହୁରି ବେଶୀ ବେଶୀ ପଢ଼ିବା ପାଇଁ ଇଚ୍ଛା ହେଉଛି। ମୁଁ ଏକା ନୁହେଁ, ଯେ କେହି ଚାହିଁବ ସେ ମଧ୍ୟ ତାର ଇଚ୍ଛା ଶକ୍ତି ବଳରେ ବହୁତ ବଡ଼ ବଡ଼ କାମ କରିପାରିବ। ମାମୁଁ ପରା କହୁଥିଲେ, ଯାହାର ଶକ୍ତି ନାହିଁ ତାର ଗତି ନାହିଁ, ମାନେ ସେ ଅଚଳ।